everyone, Jai Jagannath and Happy New Year to all. ମୁଁ ବର୍ଷା ୱେଲକମ୍ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଡି ଫ୍ୟାସନ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଏହି ନୂଆ ବର୍ଷ ଆପଣମାନଙ୍କର ଭଲରେ ହିଁ କଟିଥିବ। ଆସନ୍ତୁ ବୁଲିଯିବା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଦୁଇଟି ପ୍ରମୁଖ ମନ୍ଦିର, ମା ସିଦ୍ଧ ଭୈରବୀ ମନ୍ଦିର ଓ ପଞ୍ଚମା ମନ୍ଦିର। ଏବେ ମୁଁ ମା ସିଦ୍ଧ ଭୈରବୀ ମନ୍ଦିର ଯାଉଛି, ଦେଖିପାରୁଥିବେ ଆପଣ। टिकेट काउंटर टिकेट काटिया पड़े माँ को मंदिर को जावाई बेसी नहीं मात्र 2 टंका। मंदिर भीतर प्रवेश करछि देखंतु चारि पाखरे बगीचा हेछि रहिते केते सुंदर सुंदर गछ लागिछि बहुत ही सुंदर शांति श्रृंखला परिवेश। आपण माने गंजाम जिला आसिले निश्चिंत एई मंदिर को आसंतु माँ को दर्शन करी और बुली के जांतु। एबे आसंतु आपण माने मो सह मु देखेबी आपन को मंदिर जाइबाक मंदिर केउ भली अछि। मंदिरटी हूँ जगन्नाथ मंदिर। यही मंदिर चारि पाखे 108 देवादेवी अवतार मूर्ति अच्छी। एबे आपण मानक 108 देवादेवी अवतार मूर्ति देखेबे। आसंतु मो सह दर्शन करिवे 108 देवादेवी अवतार दर्शन।
ଏବେ ଆସନ୍ତୁ ଯିବା ମା ସିଦ୍ଧ ଭୈରବୀ ମାଙ୍କୁ ଦର୍ଶନ କରିବାକୁ। ବହୁତ ହିଁ ଭିଡ଼ ଥିଲା, ବହୁତ ଲୋକ ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ ଏହି ମନ୍ଦିରଟି ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଆପଣମାନେ ତ ଦେଖିପାରୁଥିବେ ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ଆପଣମାନେ ଥରେ ଆସନ୍ତୁ, ବୁଲିକି ଦର୍ଶନ କରି ଯାଆନ୍ତୁ। ସନ୍ଧ୍ୟା ହେଇଯାଇଛି, ଏବେ ମୁଁ ଦର୍ଶନ କରିବାକୁ ଆସିଛି ପଞ୍ଚମା ଗଣେଶଙ୍କ ମନ୍ଦିର। ଆସନ୍ତୁ ମୋ ସହ ଯିଏ ପ୍ରଭୁ ଗଣେଶଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ଏବେ ଆଳତି ହେଉଛି। ପ୍ରଭୁ ଗଣେଶ ଏହି ଓସ୍ତ ଗଛରେ ବାହାରିଥିଲେ। ଆଉ ଏଇ ଓସ୍ତ ଗଛ ଦୀର୍ଘ 40 ବର୍ଷ ହେଲାଣି ବଢ଼ୁନାହିଁ କି ମାଟି ତଳୁ ଫାଟୁନାହିଁ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।